ମାଟି ଚାଲାଣ ବି ଅର୍ଦ୍ଧରାତ୍ରିରେ ହେଇଥିଲା। 12ଟା ରାତି ପରେ JCB ପଠାଇ ଆପଣ ମାଟି ଚାଲାଣ କରିଥିଲେ। ଏବେ ବି ମଧ୍ୟ ଆପଣ ମେସିନ୍ ପଠାଇକି ରାତି ଗୋଟେକୁ ରାତି 2ଟାକୁ ଆପଣ ସେଠି GPRS କରୁଛନ୍ତି। ପିନାକୁଳି ବାବୁ ଆପଣ ଜାଣିଛନ୍ତି ତ ଏ ରାତିକୁ କିଏ ବାହାରେ? କାହିଁକି ଆପଣ ଯେତେବେଳେ ସୂର୍ଯ୍ୟ ଅଛନ୍ତି ଦିନରେ, ସେତେବେଳେ ଆପଣଙ୍କ ଏଜେନ୍ସି ମାନେ ତ କାମ କରୁନାହାନ୍ତି। ରାତିକୁ ଯାଇକି ଚୋରି ଛୁପା ଲୁଚେଇକି ତରବରିଆରେ ଏସବୁ କାହିଁକି? ବହୁତ ଦୁଃଖର ବିଷୟ। ପିନାକୀ ବାବୁ କହିଛନ୍ତି ଏଥିରେ କି ଯେତେବେଳେ ଆମେ ଆଫିଡେଭିଟ୍ ସବମିଟ୍ କରିବୁ, ହାଇକୋର୍ଟ ଆଫିଡେଭିଟ୍ ୱିଲ୍ କ୍ଲାରିଫାଏ ଅଲ୍ ଦିଜ୍ ଆସ୍ପେକ୍ଟସ୍। ଆଜି ଗୋଟେ କଥା ବିଲକୁଲ ସ୍ପଷ୍ଟ ହେଇଛି କି ଯାହା ଓଡ଼ିଶା ସରକାର ଆଉ ପିନାକୀ ବାବୁ କହିଥିଲେ ତାହା ମିଥ୍ୟା, ଆଉ କେବଳ ହାଇକୋର୍ଟର ଚାପରେ ଆଉ ଓଡ଼ିଶା ନିବାସୀଙ୍କ ଚାପରେ, ଯେହେତୁ ଆମେ ସବୁ ପ୍ରଶ୍ନ ପଚାରିଲୁ ଆଉ ଯେହେତୁ ହାଇକୋର୍ଟ କହିଛି କି ଆସନ୍ତା ଦିନରେ ଆପଣଙ୍କୁ ଗୋଟେ ସତ୍ୟପାଠ ଦାଖିଲ କରି ଯେଉଁ ବିଷୟରେ ASI ଆଉ ଜଏଣ୍ଟ ଇନ୍ସପେକ୍ସନ୍ ଟିମ୍ ତଦନ୍ତ କରି ତାଙ୍କ ନିଷ୍କର୍ଷ ଦେଇଥିଲେ ସେ ବିଷୟରେ ଆପଣ ସତ୍ୟପାଠ ଦାଖିଲ କରିବେ, ତ ଆଜି ଆପଣ ଚହୁଁଦିକ ଦିଶାରେ ଯେତେବେଳେ ଘେରି ହେଇଯାଇଛନ୍ତି ଆଉ ବାଟ ନାହିଁ, ଆପଣ ଚୁପ୍ ଚୁପ୍ ଚୋରି ଚୋରି GPRS କରାଉଛନ୍ତି ହାଇକୋର୍ଟକୁ ଆଉ ଜଷ୍ଟିସ୍କୁ ମିସ୍ଲିଡ୍ କରିବା ପାଇଁ।